ପୁରା ନାହିଁ ଗ ଆଉ ଆରଟା ସେକୁଲ ଗୁଲାର ଦେଇ ଦେଇଥିଲା ତ ଟିକେ ମୋହନ ଦେଇକିରି ଆଣିଛି ଓହି ତ ସେ ବାବାଜୀ ବାବାଜୀ କହିଲା ଚିହ୍ନି ପାରିଲୁନି ନାରୀ ବନ୍ଧୁ ଚିହ୍ନି ପାରୁନି ଚିହ୍ନି ପାରୁନି କହିଲା ତ ବାବାଜୀ ଆଉ ବାବାଜୀ କହିଲା ତ ଏବେ ଚିହ୍ନି ପାରୁନି ଦେଖବ ଦେଖି ଭରପୁର ଧରିକି ସାଙ୍ଗେ ସାଙ୍ଗେ ଧରିକି ଯିବ ଦେଖି ଓ ମୋ ମାଗେରୀ ମାତା ତୁ बुढ़ा एइले माई पकला माजू ओ मत माई गुना कस लागे नै सेले घर को जीवा बना कहला ना जुन संगीता मु गले देख हमु मागेरी माता तू